ଧୋକା ଧୋକା କେହି ଅଜଣା ଲୋକ ଦେଇ ନଥାଏ କି ଅଚିହ୍ନା ଲୋକ ଦେଇ ନଥାଏ କି ବାହାରୁ କେହି ଗୋଟେ ଆସି ଆପଣଙ୍କୁ ଧୋକା ଦେଇ ଯାଆନି। ଧୋକା ସବୁବେଳେ ସେଇ ନିଜର ଲୋକଟା ହିଁ ଦେଇଥାନ୍ତି, ଯାହାକୁ ଆପଣ ସବୁବେଳେ ନିଜଠୁ ବି ଅଧିକ ଗୁରୁତ୍ୱ ଦେଉଥିବେ, ଛୋଟ ଛୋଟ କଥାରେ ଖୋଜୁଥିବେ, ଯାହା ବି ଟିକେ ହେଲେ ତାକୁ ସବୁଠୁ ଉପରେ ରଖୁଥିବେ। ସେଇ ଲୋକଟି କିନ୍ତୁ ପ୍ରଥମେ ଆପଣଙ୍କୁ ଧୋକା ଦେବ। କାରଣ ଶାସ୍ତ୍ରରେ ଅଛି, ଏମିତି ଧୋକାବାଜ ମାନଙ୍କ ପାଇଁ ଆମ ଓଡିଆ ଭାଷାରେ ଗୋଟେ ଭଲ କଥାଟେ ଅଛି, ଅଣ୍ଟି ଛୁରୀ ହିଁ ତଣ୍ଟି କାଟିଥାଏ। ଧୋକାବାଜ ଲୋକମାନେ ହେଲେ ମାନେ କଣ କହିଲେ, ଗୋଟେ ମଣିଷ ଦେଖିନାହାନ୍ତି, ଗୋଟେ ଲୋକଙ୍କର ଘା ହେଇଥିବ, ଛୋଟ ଘା, ସେ ଘା ଟା ଯଦି ମୂଳରୁ ଟ୍ରିଟମେଣ୍ଟ ନ କରିବେ ଦେଖିବେ ବଢି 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 କ୍ୟାନ୍ସର ହେଇଯିବ, ଆଉ ସେ ଘା ଟା ହିଁ ଆପଣଙ୍କୁ ମାରିଦବ, ସେ ଲୋକଟାକୁ ସେ ଜୀବନରୁ ମାରି ଦେଇଥାଏ। ସେ ଧୋକାବାଜ ଲୋକ ଗୁଡା ହେଲା ସେଇଆ। ତାଙ୍କୁ ଯଦି ଆପଣ ଯେତେବେଳେ ପ୍ରଥମରୁ ଜାଣିବା ଅନୁଭବ କରିବେ ଯେ ଏ ଲୋକଟା ସହ ଧୋକା ଦଉଛି, ଚୁଟିଆ ଟା, ଗାଣ୍ଡରେ ଗୋଇଠା ମାରି ବିଦା କରିଦବା କଥା, ନହେଲେ ସେଇ ଲୋକଟା କେତେବେଳେ ଆପଣଙ୍କ ବେକ କାଟିବ ସେ କଥା ବି ଆପଣ ଜାଣିପାରିବେନି। ନିଶ୍ଚୟ ଧୋକାବାଜ ଯଦି ଆପଣ ଜୀବନରେ କେହି ଥାଆନ୍ତି, ତାହେଲେ ଗାଣ୍ଡରେ ଗୋଇଠା ମାର, ବିଦା କର।